ବଦଳୁଛି ନୀତି ନେତାଙ୍କ କଥା ଧୋକା ଖାଇ ଆମେ ବୋକା ଜନତା କହିବାର କାରଣ ଆଗକୁ ଯାଇ ଦେଖିବ ସାର୍ ଡେରି ନ କରି ଆରମ୍ଭ କରିବା ମେଟ୍ରୋ ଟିଭିର ଜବରଦସ୍ତ କମେଡି ଶୋ ମେଟ୍ରୋ ଚିତ୍ର ବିଚିତ୍ର ମୁଁ ଆପଣଙ୍କ ପ୍ରିୟ ଏମ୍ ନରସିଂହ ଆଜି ଏପିସୋଡ଼ରେ ଗୋଟିକ ନା ଆଉ ନାହିଁ ଯାଇଛି ଗାଁକୁ ବୁଲି ଛାଡ଼ ସେଇ ତ ଗଲାଡ଼ି ଆଉ ଡିଷ୍ଟର୍ବ ନାହିଁ ସେ ଏପିସୋଡ଼ ମଝିରେ ଆମେ ଆଗକୁ ଯିବା ଦେଖିଦେବା ଆଜି ଏପିସୋଡ଼ରେ କ'ଣ କ'ଣ ରହିଛି ଆରେ ଆରେ ଏ କ'ଣ କୁମ୍ଭମେଳା ନା କ'ଣ ଲୋକମାନେ ସବୁ ଏକାଠି ରୁଣ୍ଡ ହେଲେଣି କ'ଣ ହେଇଛି କି ଏଠି ଜଣା ଆଦି ହାତ ଟେକି ଜଗନ୍ନାଥକୁ ଡାକିଲେଣି ହଉ ଆମେ ବି ଟିକେ ଜଗନ୍ନାଥକୁ ଦର୍ଶନ କରିଦେବା ଆରେ ଆରେ ଏଇଟା ତ ଆମର ସ୍ମାର୍ଟ ସିଟି ଏକ ନମ୍ବର ମାର୍କେଟ ପୁଣି ଏଠି କ'ଣ ଲୋକ ଏତେ ଭିଡ଼ ହେଲେଣି କ'ଣ ହେଇଛି କି କ'ଣ ଗୋଟେ ବଡ଼ ଧରଣର ହେଉଛି ଆଉ ଏଠି ତ ଏମିତି ଜମିଲେଣି କୋରୋନାକୁ ତ ଫୁ କରିଲେଣି ଆରେ ଆରେ ଏଠି ତ ପାର୍କିଂରେ ଗାଡ଼ି ମାଳ ମାଳ ଏଠି ପୁଣି ପାର୍କିଂ କାହିଁ ଆରେ ଆରେ ଏଠି ବା ଖୋଦ ଆମର ବିଧାୟକ ବସୁଛନ୍ତି ଆଉ ତାଙ୍କ ଆଗରେ କ'ଣ ନିୟମ ଦେଖାଉଛ ଏ ନିୟମ କାଢ଼ମା ଆଗକୁ ଚାଲ ହଉ ଭାଷଣ ଶୁଣିବା ଆରମ୍ଭ ହେଇଗଲାଣି ଭାଷଣ କ'ଣ ହେଇଛି ଶୁଣିବା ଟିକେ ଟିକେ କାନେଲ ଉଠ ଦୋକାନୀ ଭାଇମାନେ ବହୁ ହଇରାଣ ହରକତରେ ପଡ଼ୁଥିଲେ କିନ୍ତୁ ନବୀନ ବାବୁ ଯେତେବେଳେ ଆସିଲେ ଯେତେବେଳେ ସୁଶାସନ ଆସିଲା ସେତେବେଳେ ଆପଣମାନେ ପେଟକୁ ଚିହ୍ନିକି କୌଣସି ଉଚ୍ଛେଦ ହେଲାନି ଉଚ୍ଛେଦ ବନ୍ଦ ହେଲା ଖେଳ ଘର ଲାଗିଛି ନା କ'ଣ ନବୀନ ସାର ଆମର ତ ପୁରା ଏକ ନମ୍ବର ଅଛନ୍ତି ଆରେ ଆରେ ରହିଲୁ ଭାଇ ଟିକେ ଇଆଡ଼େ ଭାଇ ଆମର ଉଠା ଦୋକାନୀ ବ୍ୟବସାୟୀ କ'ଣ କହିଲେଣି ଏଠି ଏମିତି ଯେ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଗୋଟେ ଦାବି ଦେଉଛୁ ଯେ ଗୋଟେ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲ୍ଫେୟାର୍ ବୋର୍ଡ଼ ଗଠନ କରାଯାଉ କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲ୍ଫେୟାର୍ ବୋର୍ଡ଼ ଗଠନ କଲେ ନାହିଁ ଆରେ ଆରେ ଭାଇ ତ ପୁରା ବିପରୀତ କରିଦେଲେଣି ଆରେ ଆରେ ରହିଲୁ ଏଠି ମାଉସୀ ବି ପୁଣି କ'ଣ କହିଲେଣି ଆଗ ନାଁଟା ପଚାର ଆରେ ଆରେ ମାଉସୀ ତ ଆମ ସାମ୍ବାଦିକ ଭାଇକୁ ନାଁ ପୁଣି ପଚାରିବାକୁ କହିଲେଣି ନାଁ ପଚାରୁନ ତମ ସାମ୍ବାଦିକ ଭାଇ ଜାଣିଲ ନା ନ ପଚାରିକି ଆମ ମାଉସୀର ନାଁ କେମିତି ହାଇଲାଇଟ୍ ହବ ମୋ ନାଁ ଗୋଲାପ ବୈରୀଗଞ୍ଜନ ଆମର ଗୋଟିଏ 28 ନମ୍ବର ୱାର୍ଡ଼ରେ ମହିଳା ଭେଣ୍ଡି ଜୁନ୍ କରାହେଇଥିଲା ଆମକୁ BMC BDO ଭାଙ୍ଗି ଦେବା ହେତୁ ଆମେ ମାନବ ଅଧିକାର କମିଶନରେ କେସ୍ କରିଥିଲୁ ଏବେ ଡିଗ୍ରି ନେଇକି ଆଇଛୁ ଓଡ଼ିଶାବାସୀଙ୍କୁ ଯେତେ ମାଟିବୁ ମାଟେ ଆମେ ସେଇ ଦରବାର କାଟେ ଜମା ଶୁଣିବେନି ବିନା ହେଲମେଟରେ ଚାଲ ମାଡ଼ି ଚାଲ ଦର୍ଶକ ବନ୍ଧୁ ହେଲମେଟ ନିୟମ ତ ଗଲା ତା ପୂର୍ବରୁ ଯେଉଁ ପରମିଶନଟା ମିଳିଥିଲା ତା କଥା କ'ଣ ବୁଝିଲେ ଆମର ଡିଜେନ ପରମିଶନ ଡିଜେ ପାଇଁ ଯେଉଁ ପରମିଶନ ଦିଆହେଇଛି ସେଥିପାଇଁ ଲୋକମାନେ କେତେ କ'ଣ ମଜବୁର କରୁଛନ୍ତି କେତେ କ'ଣ ଲାଭ ଉଠାଉଛନ୍ତି ଟିକେ ଦେଖିବା ଆରେ ଆରେ ଦେଖୁ ଦେଖୁ ମଉସା ପୁରା ରଡ କଲେଣି ଏଠି ପୁରା ବିନ୍ଦାସରେ ମାଡ଼ି ଚାଲିଲେ ଏ କି ନାଚ ଓ ମଉସା ସମ୍ଭାଳ ମଉସା ପଡ଼ିଯିବ ମଉସା ନାଇଁ ନାଇଁ ଆରେ ଆରେ ରହିଲ ରହିଲ ଟିକେ ଦେଖି ସେପଟେ କିଏ ଆସିଲେଣି ଏ ହେ ମଉସା ଏଇଟା ଧାଇଲେଣି ଓ ମାଉସୀ କି ଡର ମଉସା ତ ପୁରା ଲୁଙ୍ଗି ଟେକିକି ଆଗକୁ ଦୌଡ଼ିଲେଣି ଡିଜେ ପରମିଶନ ପାଇଁ ଆମ ଲୋକମାନେ କି ବ୍ୟାକୁଳ ହଉଥିଲେ ପରମିଶନ ପାଇଲା ପରେ ତ ପୁରା ରଡ କଲେଣି ଆରେ ଆରେ ଟିକେ ନୟନ ଖୋଲିକି ଦେଖିଲ ଏଇଠି ଆମର ଡିଜେ ଭାଇ ନାଚି ନାଚି କ'ଣ କିସି ଫିସି କରିସାରିଲେଣି ଆରେ ଆରେ ପୁଣି କାହାକୁ ଦେଖ ଟିକେ କି ସାହସ ଡିଜେରେ ଟିକେ ନାଲି ପାଣି ପଡ଼ିକି ଭାଇ ଆମର ପୁରା ଭୁଲିଗଲେଣି କାହାକୁ କ'ଣ କରୁଛନ୍ତି ଓହୋ ଭାଇ ଟିକେ ସମ୍ଭାଳ ନହେଲେ ପଡ଼ିଯିବ ତମ ପଛି ଲାଲ ଓଡ଼ିଶାବାସୀ ତ ନିୟମ ମାନୁନାହାନ୍ତି ଟିକେ ଦିଲ୍ଲୀ ଆଡ଼େ ବୁଲିକି ଆସିବା ଆରେ ଆରେ ଦେଖିଲ ଭାଇଙ୍କୁ ଟିକେ ଦେଖ ଭାଇ କୋରୋନା ଟିକେ ଆସିଲା ପରେ ବି ଭାଇ ଆମର PPE କିଟ୍ ପିନ୍ଧିକି କାମ କରୁଛନ୍ତି ମାନିବାକୁ ପଡ଼ିବ ଭାଇ ସଲାମ ଆରେ ଆରେ ଭାଇ ଟିକେ ଭାଇଙ୍କୁ ଦେଖ ଟିକେ ଖୋଲିକି ନୟନ ଭାଇ ଆମର କ'ଣ କରୁଛନ୍ତି ଏଠି ଆରେ ଆରେ ଭାଇ ତ ଆମର ଏଠି ପୁରା ଲୁଟ୍ କରିବାରେ ଲାଗିଲେଣି ସେଇଟା ପୁଣି PPE କିଟ୍ ପିନ୍ଧିକି 25 KG ସୁନା ଅର୍ଥାତ 13 କୋଟି ଟଙ୍କାର ସୁନା ହରି ଲୁଟ୍ କରିସାରିଲେଣି ତମେ ଭାଇ କହୁଛ ଏଠି ଭାଇ ଆମର ନିୟମ ମାନୁଛନ୍ତି
ओहो रख तम नियम भाई ये हरि बोल कर चलो भाई एटा होची दिल्लीर दृश्य भाई आमर पीपी किट पिंधिक हरिलुट कर लगी आम आठ रही आम ओडिशा को फेरी आसवा आगू को बढ़िया दर्शक बंधु आगू को बढ़िया को आम पाखे आ समय ना समय सरची आज एपिसोड को ये रखा हसवा हसाइवा खुशी रहा मेट्रो चित्र विचित्र नीति देखा आगामी एपिसोड पुणी देखा रोची नमस्कार मुँह आपण प्रिय एम नरसिंह।